କ'ଣ ବନ୍ଦ ହୋଇଯିବ କି ମହାକାଳେଶ୍ୱରଙ୍କର ଭାଙ୍ଗ ଶୃଙ୍ଗାର? ବିଭିନ୍ନ ପ୍ରକାର ପୂଜା ପଦ୍ଧତିରୁ କ'ଣ ବଞ୍ଚିତ ହେବେ କି ମହାକାଳ? ଏବେ ଭକ୍ତ ଓ ସେବାୟତଙ୍କ ମନରେ ଏପରି ଅନେକ ପ୍ରଶ୍ନ। କାରଣ ଧୀରେ ଧୀରେ କ୍ଷୟ ହେଉଛି ମଧ୍ୟପ୍ରଦେଶର ଉଜ୍ଜୈନରେ ଥିବା ମହାକାଳେଶ୍ୱର ମନ୍ଦିରର ଶିବଲିଙ୍ଗ। ଆଉ ଏହାକୁ ରୋକିବା ପାଇଁ ସୁପ୍ରିମକୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି, ଯାହା ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଟିମ୍ ଦ୍ୱାରା ନିରନ୍ତର ନଜର ରଖାଯାଉଛି। ତେବେ ଆଜି ଉକ୍ତ ଟିମ୍ ଯାଞ୍ଚ ପାଇଁ ମହାକାଳେଶ୍ୱର ମନ୍ଦିରରେ ପହଞ୍ଚିଥିଲେ, ଯେଉଁଠାରେ ପୂଜାପାଠ ସାମଗ୍ରୀର ନମୁନା ମଧ୍ୟ ନିଆଯାଇଛି। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଡାଇରେକ୍ଟର ରାଧେଶ୍ୟାମ ଶର୍ମା କହିଛନ୍ତି ଯେ ଜ୍ୟୋତିର୍ଲିଙ୍ଗ ମହାକାଳେଶ୍ୱର ମନ୍ଦିରର ଶିବଲିଙ୍ଗ କ୍ଷୟ ସମ୍ପର୍କରେ ସୁପ୍ରିମକୋର୍ଟରେ ପହଞ୍ଚିଛି, ଯାହାପରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ଜିଏସ୍ଆଇର ଏକ ଟିମ୍ ଅନେକ ସମୟରେ ମନ୍ଦିରରେ ସର୍ଭେ କରୁଛି। ଏହି ଟିମ୍ ମନ୍ଦିରରେ ଏକ ସର୍ଭେ କରି ତଥ୍ୟ ସଂଗ୍ରହ କରିଛି। ବର୍ତ୍ତମାନ ମନ୍ଦିରର ଗର୍ଭଗୃହରେ ସାଧାରଣ ଭକ୍ତଙ୍କ ପ୍ରବେଶ ବନ୍ଦ ରହିଛି। ମନ୍ଦିର କମିଟି ଏହା ମଧ୍ୟ କହିଛି ଯେ ନିର୍ଦ୍ଦେଶାବଳୀ ଅନୁଯାୟୀ ମନ୍ଦିର କମିଟି ଦ୍ୱାରା ଆରୋ ଜଳ ଭଗବାନଙ୍କୁ ଅର୍ପଣ କରାଯାଉଛି। ଏହା ବ୍ୟତୀତ ସମ୍ପୂର୍ଣ୍ଣ ନିର୍ଦ୍ଦେଶାବଳୀ ମଧ୍ୟ ପାଳନ କରାଯାଉଛି। ମହାକାଳେଶ୍ୱର ମନ୍ଦିର କମିଟି ପ୍ରଶାସକ ସନ୍ଦୀପ ସୋନି କହିଛନ୍ତି ଯେ ଜିଏସ୍ଆଇର ଏକ ଦଳ ପୂଜା ସାମଗ୍ରୀର ନମୁନା ନେଇଛି। ଏହି ନମୁନା ପରୀକ୍ଷା ପାଇଁ ପଠାଯିବ। ମହାକାଳେଶ୍ୱର ମନ୍ଦିରରେ ଦୈନିକ ଆଳତୀରେ ବ୍ୟବହୃତ ପୂଜା ସାମଗ୍ରୀ ବିଷୟରେ ମଧ୍ୟ ପଚାରି ବୁଝିଥିଲା ଟିମ୍। ବ୍ରାହ୍ମ ମୁହୂର୍ତ୍ତ ସମୟରେ ମନ୍ଦିରରେ ଭସ୍ମ ଆଳତୀ କରାଯାଏ, ଯେଉଁଥିରେ ପ୍ରଭୁଙ୍କୁ କ୍ଷୀର, କଦଳୀ, ମହୁ ଇତ୍ୟାଦିରେ ସ୍ନାନ କରାଯିବା ପରେ ଭାଙ୍ଗରେ ସୁସଜ୍ଜିତ କରାଯାଏ। ଏହାପରେ ସକାଳ ଆଳତୀ, ଭୋଗ ଆଳତୀ, ସନ୍ଧ୍ୟା ଆଳତୀ ଏବଂ ଶୟନ ଆଳତୀରେ ବ୍ୟବହୃତ ପୂଜା ସାମଗ୍ରୀ ବିଷୟରେ ମଧ୍ୟ ତଥ୍ୟ ସଂଗ୍ରହ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।